ପକ୍ଷୀ ପରିବାର ଜଙ୍ଗଲ ବୁଲିବା ପାଇଁ ଗଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ଛୋଟ ଗଛ ଥିଲା। ସେହି ଗଛରେ ଏକ ସୁନ୍ଦର ପକ୍ଷୀ ପରିବାର ରହୁଥିଲେ। ପରିବାରରେ ବାପା, ମା ପକ୍ଷୀ ଏବଂ ସେମାନଙ୍କର ତିନୋଟି ଛୋଟ ଛୋଟ ଛୁଆ ଥିଲେ। ମା ପକ୍ଷୀର ନାମ ଥିଲା ମୀନା, ବାପା ପକ୍ଷୀର ନାମ ଥିଲା ରାଜୁ ଏବଂ ସେମାନଙ୍କ ଛୁଆମାନଙ୍କ ନାମ ଥିଲା ଚିଟକି, ପିଙ୍କି ଓ ଗୁଡୁ। ଦିନେ ସକାଳୁ ସକାଳୁ ମୀନା ଓ ରାଜୁ ନିଜ ଛୁଆମାନଙ୍କୁ ନିଦରୁ ଉଠାଇ କହିଲେ, "ଆଜି ସମସ୍ତେ ମିଶି ଏକ ନୂଆ ଜାଗା ବୁଲିବାକୁ ଯିବା। ତୁମେ ସବୁ ପ୍ରସ୍ତୁତ ହୋଇଯାଅ।" ଚିଟକି, ପିଙ୍କି ଓ ଗୁଡୁ ବହୁତ ଖୁସି ହୋଇଗଲେ। ସେମାନେ ଶୀଘ୍ର ପ୍ରସ୍ତୁତ ହୋଇଗଲେ ଏବଂ ନିଜ ବାପା ମାଙ୍କ ସହିତ ଉଡ଼ିଗଲେ। ସେମାନେ ଏକ ସୁନ୍ଦର ହ୍ରଦ ପାଖରେ ପହଞ୍ଚିଲେ, ଯେଉଁଠି ପାଣି ନୀଳ ଓ ସଫା ଥିଲା। ଚାରିଆଡ଼େ ସବୁଜିମା ଥିଲା ଏବଂ ଫୁଲର ବାସ୍ନା ପବନରେ ମହକୁଥିଲା। ମୀନା କହିଲା, "ଏଠାରେ ଆମେ ସମସ୍ତେ ମିଶିକି ଖାଇବା ଏବଂ ତାପରେ କିଛି ସମୟ ବିଶ୍ରାମ କରିବା।" ରାଜୁ ପାଖ ଗଛରୁ କିଛି ମିଠା ଫଳ ତୋଳିଲା ଏବଂ ସମସ୍ତେ ମିଶି ଖାଇଲେ। ଖାଇବା ପରେ ଛୁଆମାନେ ହ୍ରଦ କୂଳରେ ଖେଳିବାକୁ ଲାଗିଲେ। ଚିଟକି ପାଣିରେ ଗୋଡ଼ ବୁଡ଼ାଇଲା, ପିଙ୍କି ଫୁଲକୁ ଶୁଙ୍ଘିଲା ଏବଂ ଗୁଡୁ ପଥର ଉପରେ ଡେଇଁବାକୁ ଆରମ୍ଭ କଲା। କିଛି ସମୟ ପରେ ହଠାତ୍ ଆକାଶରେ କଳା ବାଦଲ ଘୋଟିଗଲା ଏବଂ ଜୋରରେ ପବନ ବହିବାକୁ ଲାଗିଲା। ମୀନା ଚିନ୍ତିତ ହୋଇ କହିଲା, "ଶୀଘ୍ର କର ଛୁଆମାନେ, ବର୍ଷା ହେବାକୁ ଯାଉଛି। ଆମକୁ ଘରକୁ ଫେରିବାକୁ ପଡ଼ିବ।" ସମସ୍ତେ ଶୀଘ୍ର ଉଡ଼ିବାକୁ ଲାଗିଲେ, କିନ୍ତୁ ବର୍ଷା ଏତେ ଜୋରରେ ହେଲା ଯେ ଗୁଡୁର ଡେଣା ଓଦା ହୋଇଗଲା ଏବଂ ସେ ଉଡ଼ିବାରେ କଷ୍ଟ ଅନୁଭବ କଲା। ରାଜୁ ଗୁଡୁକୁ ନିଜ ଡେଣା ତଳେ ନେଇଗଲେ ଏବଂ ସମସ୍ତେ ମିଶି ସୁରକ୍ଷିତ ଭାବରେ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ମୀନା କହିଲା, "ଆଜି ଆମେ ଏକ ବଡ଼ ଶିକ୍ଷା ପାଇଛେ। ଆମକୁ ସବୁବେଳେ ପାଗ ଉପରେ ଧ୍ୟାନ ଦେବା ଉଚିତ ଏବଂ ପରସ୍ପରକୁ ସାହାଯ୍ୟ କରିବା ଉଚିତ।" ଗୁଡୁ ହସି ହସି କହିଲା, "ଧନ୍ୟବାଦ ବାପା, ଆପଣ ମୋତେ ସାହାଯ୍ୟ କଲେ।" ରାଜୁ ଗୁଡୁକୁ କୁଣ୍ଢାଇ ପକାଇ କହିଲେ, "ଆମେ ସମସ୍ତେ ଗୋଟିଏ ପରିବାର ଏବଂ ପରିବାର ସବୁବେଳେ ପରସ୍ପରକୁ ସାହାଯ୍ୟ କରନ୍ତି।" ସେଇଦିନଠାରୁ ପକ୍ଷୀ ପରିବାର ଆହୁରି ପାଖାପାଖି ହୋଇଗଲେ। ସେମାନେ ପ୍ରତିଦିନ ମିଶିକି ନୂଆ ନୂଆ ଜାଗା ବୁଲନ୍ତି ଏବଂ ପରସ୍ପରର ଯତ୍ନ ନିଅନ୍ତି ଏବଂ ଏହିପରି ସେମାନେ ଖୁସିରେ ନିଜ ଜୀବନ ବିତାଇବାକୁ ଲାଗିଲେ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।